ବନ୍ଧୁଗଣ ନମସ୍କାର। ଓଡ଼ିଶା ଆୟୁର୍ବେଦ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ପ୍ରଥମ ଥର ପାଇଁ ଆପଣମାନେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଆକାରରେ ପହଞ୍ଚିଯିବ। ଆଜି ଆମେ ଜାଣିବା ଡାଇବେଟିସ୍ ରୋଗୀମାନଙ୍କ ଖାଦ୍ୟ ସାରଣୀ ବିଷୟରେ। ଗତକାଲି ଆମେ ଦେଇଥିଲୁ ଡାଇବେଟିସ୍ ରୋଗର ଲକ୍ଷଣ, ଯାହାକି ପୂର୍ବରୁ ଏହି ସବୁ ଲକ୍ଷଣ ଦେଖାଦେଲେ ଆମେ ଜାଣିପାରିବା ଆମେ ଡାଇବେଟିସ୍ ହୋଇଛି କିମ୍ବା ଡାଇବେଟିସ୍ ହେବାର ସମ୍ଭାବନା ଅଛି। ତାହା ଆମ ଚ୍ୟାନେଲ ପେଜକୁ ଯାଇ ଆପଣ ଦେଖିପାରିବେ। ପ୍ରଥମେ ଆମେ ଜାଣିବା ଦରକାର ଖାଦ୍ୟ କେବଳ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଭୋକ ମେଣ୍ଟାଇବା ପାଇଁ ନୁହେଁ, ଏହା ମଧ୍ୟ ବ୍ଲଡ଼ ସୁଗାର କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। କାହିଁକିନା ଏହି ରୋଗ ଆପଣମାନଙ୍କୁ ଜୀବନ ସାରା ରହିଥାଏ। ତେଣୁ ଏହା ଜରୁରୀ ଯେ କି ରୋଗୀ ତାଙ୍କ ଖାଦ୍ୟପେୟ ଗୋଟିଏ ସାରଣୀ ପ୍ରସ୍ତୁତ କରି ଖାଦ୍ୟ ସେବନ କରିବା ଉଚିତ। ସାଧାରଣତଃ ଆମେ ଦେଖିଥାଉ ମଧୁମେହ ରୋଗୀମାନେ ଯେତେବେଳେ ଡାଇବେଟିସ୍ ଲେଭେଲ୍ କମ୍ ଥାଏ ସେମାନେ ଖାଦ୍ୟ ଉପରେ କଣ୍ଟ୍ରୋଲ ରଖିନଥାନ୍ତି। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଯେ କି ଖାଦ୍ୟ ସାରଣୀ, ଗୋଟେ ମଧୁମେହ ରୋଗୀର ଖାଦ୍ୟ ସାରଣୀ ସଂକ୍ଷିପ୍ତ ବିବରଣୀ ହିସାବରେ ଆମେ ବର୍ଣ୍ଣନା କରିବା। ଆମେ ଜାଣିଛନ୍ତି ମଧୁମେହ ଏପରି ଏକ ରୋଗ ଯାହାକି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ରୋଗରେ ଆକ୍ରାନ୍ତ। ତେଣୁକରି ବିଭିନ୍ନ ବର୍ଗ ଲୋକମାନଙ୍କ ସହିତ ସେମାନଙ୍କ ଖାଦ୍ୟ ସାରଣୀ ମଧ୍ୟ ନିର୍ଭର କରେ। ମଧୁମେହ ରୋଗୀମାନଙ୍କର ସମସ୍ତ ପ୍ରକାର ଖାଦ୍ୟ ସାରଣୀ ନଥାଏ, ତେଣୁକରି ଏହା ଖାଦ୍ୟର କ୍ୟାଲୋରୀ ଉପରେ ନିର୍ଭର କରିଥାଏ। ଆମେ ଦେଖିବା ଏବେ କେଉଁ ବର୍ଗ ଲୋକମାନଙ୍କ ପାଇଁ କେତେ ମାତ୍ରାରେ ଖାଦ୍ୟ ଆବଶ୍ୟକ। ବିଭିନ୍ନ ରୋଗୀ ସାରଣୀ ମଧ୍ୟରୁ ଆମେ ପ୍ରଥମେ ଦେଖିବା ବହୁତ ପରିଶ୍ରମ କରୁଥିବା ଲୋକମାନଙ୍କ କେତେ କ୍ୟାଲୋରୀ ଖାଦ୍ୟ ଦରକାର। ବହୁତ ପରିଶ୍ରମ କରୁଥିବା ଲୋକମାନଙ୍କ ଖାଦ୍ୟ 2600 କ୍ୟାଲୋରୀ ଦରକାର। ତାପରେ ଆମେ ଦେଖିବା ଯୁବକମାନେ ଯିଏ ବ୍ୟାୟାମ ବା ଏକ୍ସରସାଇଜ କରୁଛନ୍ତି ସେମାନଙ୍କ ଖାଦ୍ୟ କେତେ ଦରକାର, ଦିନକୁ 2400 କ୍ୟାଲୋରୀ ଖାଦ୍ୟ ଦରକାର। ତାପରେ ଗର୍ଭବତୀ ମହିଳାମାନଙ୍କ ପାଇଁ ମଧ୍ୟ 2300 କ୍ୟାଲୋରୀ ଖାଦ୍ୟର ଆବଶ୍ୟକତା ଅଛି। ତାପରେ ମୋଟା ବା ସ୍ୱାସ୍ଥ୍ୟବାନ ଲୋକ ଯିଏ କିନ୍ତୁ ହେଲ୍ଦି ଥିବ କିନ୍ତୁ ମୋଟା ଥିବ କିନ୍ତୁ ସ୍ୱାସ୍ଥ୍ୟ ଥିବ ସେମାନଙ୍କର 2000 କ୍ୟାଲୋରୀ ଖାଦ୍ୟ ଦରକାର। ତାପରେ ଦେଖିବା ଆମେ ମଧ୍ୟମ ବୟସ ଘରୋଇ ସ୍ତ୍ରୀ ଲୋକ ଯେଉଁମାନେ ଘରେ ରହି କାମଦାମ କରୁଛନ୍ତି ସେମାନଙ୍କ ପାଇଁ 1700 କ୍ୟାଲୋରୀର ଖାଦ୍ୟ ଆବଶ୍ୟକ କରିଥାଏ ଶରୀର। ତାପରେ ଦେଖିବା ସାମାନ୍ୟ ସ୍ୱାସ୍ଥ୍ୟ ଥିବା ବୟସ୍କ ଲୋକମାନଙ୍କ ପାଇଁ 1500 କ୍ୟାଲୋରୀର ଖାଦ୍ୟ ଶରୀର ଆବଶ୍ୟକ କରିଥାଏ। ତାପରେ ଦେଖିବା ମୋଟା ଥିବା ବୟସ୍କ ଲୋକମାନଙ୍କ ପାଇଁ ଯିଏକି ବହୁତ ଆରାମଦାୟକ, ସେମାନେ କୌଣସି ଶାରୀରିକ ପରିଶ୍ରମ କରୁନଥିବେ ସେମାନଙ୍କ ପାଇଁ 1000 କ୍ୟାଲୋରୀର ଖାଦ୍ୟ ଶରୀର ଆବଶ୍ୟକ କରିଥାଏ। ଏହି ଭିଡ଼ିଓଟିକୁ ଆମେ ସମ୍ପୂର୍ଣ୍ଣ ରୂପେ ଦେଖିଲେ, ସମ୍ପୂର୍ଣ୍ଣ କରି ଦେଖି ସାରିଲା ପରେ ଜାଣିବା ଖାଦ୍ୟ କିଣିଲା ବେଳେ କ'ଣ ଅବଲମ୍ବନ କରିବା ଦରକାର, ରୋଷେଇ କଲାବେଳେ କିପରି ରୋଷେଇ କରିବା ବା ଖାଇବାର ଶୈଳୀ କିପରି ସ୍ୱାସ୍ଥ୍ୟପ୍ରଦ ପଦ୍ଧତି ଅନୁସାରେ ଆମେ ଖାଇବା, ଆଉ ଖାଦ୍ୟ ସାରଣୀ ପ୍ରସ୍ତୁତ କଲାବେଳେ କାହା ଉପରେ ଧ୍ୟାନ ଦେବା ଦରକାର, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଡାଇବେଟିସ୍ର ଖାଦ୍ୟ ସାରଣୀ ଆମେ ପୂର୍ବରୁ ଡିସ୍କସନ୍ କଲେ କାହା ମାତ୍ରାରେ ନିର୍ଭର କରିଥାଏ, ତାହା କ୍ୟାଲୋରୀ ଉପରେ ନିର୍ଭର କରିଥାଏ। ଏହି ଆଧାରରେ ପ୍ରତ୍ୟେକ ବ୍ୟକ୍ତିର ଖାଦ୍ୟ ସାରଣୀ ଅଲଗା ରହିଥାଏ। ତେଣୁ ଆମେ ଆଜି ଏକ ବେସିକ୍ ଚାର୍ଟ ବନେଇବା, ଯାହାକି ବିଶେଷତଃ ଦେଖାଯାଇଥାଏ ମ୍ୟାକ୍ସିମମ୍ ଲୋକମାନଙ୍କର ଡାଇବେଟିସ୍ ଦେଖାଯାଉଥିବା ଏକ ବିଶେଷ ଗୋଟେ ଚାର୍ଟ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଖାଦ୍ୟ ସାରଣୀ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଲୋକମାନେ ସେମାନଙ୍କ ଡାଇବେଟିସ୍ ରୋଗୀ ମଧୁମେହ ରୋଗୀମାନେ ସେମାନଙ୍କର ବ୍ଲଡ଼ ସୁଗାର କଣ୍ଟ୍ରୋଲ ରଖିବାରେ ସହାୟତା ହେବ। ଗୋଟେ ସାଧାରଣ ଲୋକ ଆମେ ଜାଣିଛନ୍ତି ଦିନକୁ ସେ 3 ଥର ଖାଦ୍ୟ ଖାଉଥିଲା ବେଳେ କିନ୍ତୁ ଗୋଟେ ମଧୁମେହ ରୋଗୀ ଦିନକୁ 3 ଥର ଖାଦ୍ୟ ଖାଇଲେ ସେମାନଙ୍କ ସୁଗାର ଲେବୁଲ୍ କଣ୍ଟ୍ରୋଲ ରହିବ ନାହିଁ। ତେଣୁକରି ଅତି କମ୍ରେ ଗୋଟେ ମଧୁମେହ ରୋଗୀ ଦିନକୁ 5ରୁ 6 ଥର ଖାଦ୍ୟ ଖାଇବା ଦରକାର। ତାହାକି ଅଳ୍ପ ପରିମାଣରେ ଖାଇବା ଏବଂ ବେଶୀ ଥର ଭୋଜନ କରିବା, ଯାହାଦ୍ୱାରା କି ଶରୀରର ବ୍ଲଡ଼ ସୁଗାର କଣ୍ଟ୍ରୋଲ ହୋଇ ରହିଥାଏ। ପ୍ରଥମେ ଦେଖିବା ସକାଳ 6ଟାରେ କ'ଣ ଖାଇବା ଦରକାର। ସକାଳ 6ଟାରେ ଅଧା ଚାମଚ ମେଥି ଦାନା କିମ୍ବା ମେଥି ପାଉଡ଼ରକୁ ଗୋଟେ ଗ୍ଲାସ ପାଣିରେ ମିଶାଇ ପିଇ ଦିଅନ୍ତୁ, କିମ୍ବା ଗୋଟେ କପ୍ ଚାହା ସହିତ 2ଟି ବିସ୍କୁଟ୍ କମ୍ ଚିନି ବାଲା ବା କମ୍ ମିଠା ଥିବା 2ଟି ବିସ୍କୁଟ୍ ଖାଇ ଦିଅନ୍ତୁ। ଏହି ସକାଳେ
ଖାଦ୍ୟ ଖାଇସାରିଲା ପରେ ତାପରେ ସକାଳ ଜଳଖିଆ 8ଟାରୁ 8:30 ମଧ୍ୟରେ ଖାଇବେ, ଯାହାକି ଏହି ଜଳଖିଆରେ ଆପଣ ରଖିପାରିବେ ଅଧ ପ୍ଲେଟ୍ ସୁଜି ଉପମା କିମ୍ବା କିଛି ଗଜାମୁଗ କିମ୍ବା ଗଜାସୋଲା 100 ବା ତାହା ସହିତ 100 ଗ୍ରାମ ବିନା ସର ବାଲା କ୍ଷୀର ଖାଇପାରିବେ କିମ୍ବା 2ଟି ରୁଟି ବା କର୍ଣ୍ଣଫ୍ଲେକ୍ସ ଗୋଟେ ବାଟିର କର୍ଣ୍ଣଫ୍ଲେକ୍ସ କିମ୍ବା ଫଳ 100 ଗ୍ରାମ ଖାଦ୍ୟ ଆମେ ନେଇପାରିବା ଏଇ ସକାଳ ଜଳଖିଆ ସମୟ। ତାପରେ ଦିନ 10ଟାରେ ଆମେ କ'ଣ ଖାଇବା? ଗୋଟେ ଫଳ ଯାହା 50ରୁ 100 ଗ୍ରାମ ହୋଇଥିବା ଦରକାର କିମ୍ବା ଗୋଟେ ଗ୍ଲାସ ଲେମ୍ବୁ ପାଣି ନଚେତ୍ ପନିର 2 ପିସ୍, 2ଟି ସିଝା ଅଣ୍ଡା, କେଶର ବାହାର କରି ଆମେ ଖାଇପାରିବା। ଦିନ 10ଟାର ଖାଦ୍ୟ ଖାଇସାରିଲା ପରେ ତାପରେ ଆମେ କେତେବେଳେ ଖାଦ୍ୟ ଖାଇବା? ଦ୍ୱିପହରେ 12:30ରୁ 1 ମଧ୍ୟରେ ଆମେ ଖାଦ୍ୟ ଖାଇବା। ଏହି ଖାଦ୍ୟରେ ଆମେ କ'ଣ ରଖିପାରିବା? 2 ପଟ ରୁଟି, 50 ଗ୍ରାମ ଚାଉଳର ଭାତ, ଗୋଟେ କଟୋରୀ ପନିପରିବାର ସନ୍ତୁଳା, ଆଉ କିଛି ଦହି, ତାପରେ କିଛି ସାଲାଡ଼ ଆଉ ଡାଲି ରଖି ଆମେ ଦ୍ୱିପହର ଭୋଜନଟି କରିପାରିବା, ଯାହାକି ଅତ୍ୟନ୍ତ ଦେହ ପ୍ରତି ସ୍ୱାସ୍ଥ୍ୟକର ରହିବ। ତାପରେ ଆମେ ନେକ୍ସଟ ଖାଦ୍ୟ କେତେବେଳେ ନେବା? ଦିନ 4ଟାରେ। ଏହି ଦିନ 4ଟାରେ କ'ଣ ନେବା? ଗୋଟେ କପ୍ ବିନା ଚିନି ବାଲା ଚାହା, ତାହା ସହିତ ବିସ୍କୁଟ କିମ୍ବା 2ଟି ଟୋଷ୍ଟ ନେଇପାରିବା, ନଚେତ୍ ଗୋଟେ କପ୍ ଜୁସ୍ କିମ୍ବା ସୁପ୍ ଆମେ ପିଇପାରିବା। ତାପରେ ସନ୍ଧ୍ୟା 6ରେ ଆମେ କ'ଣ କରିପାରିବା? ଗୋଟେ କପ୍ ସୁପ୍ ଆମେ ପିଇପାରିବା କିମ୍ବା ବିନା ଚିନି ବାଲା ଚାହା ପିଇପାରିବା। ତାପରେ ଆମେ କେତେବେଳେ ଦେଖିବା? ତାପରେ ଆମ ଖାଦ୍ୟ କେତେବେଳେ ରହିବ? ରାତି 9ଟାରେ। ରାତି 9ଟାରେ ଆମେ କ'ଣ ଖାଇପାରିବା? ଦ୍ୱିପହର ସମୟରେ ଯେଉଁ ଖାଦ୍ୟ ଆମେ ଗ୍ରହଣ କରୁଛନ୍ତି ସମାନ ଖାଦ୍ୟ ନେଇପାରିବା। ଏଥିସହିତ ଯଦି ଚାହିଁବେ କିଛି ଚିକେନ, 2 ପିସ୍ ଚିକେନ, ସେ ଚିକେନ କେତେ? ବିନା ଫ୍ୟାଟ୍ ବାଲା ଚିକେନ ନ ଆଣି ଆମେ 100 ଗ୍ରାମର ଚିକେନ ମଧ୍ୟ ଖାଇପାରିବା। ରାତି 9ଟାରୁ 10ଟା ମଧ୍ୟରେ ଏହି ଖାଦ୍ୟ ଆମେ ଖାଇପାରିବା। ତାପରେ ବିଛଣାକୁ ଯିବା ପୂର୍ବରୁ 100 ଗ୍ରାମ କ୍ଷୀର ସର ବାହାର କରି ଆମେ ପିଇପାରିବା। ଆମେ ମଧୁମେହ ରୋଗୀମାନେ ଏତେଥର ଖାଦ୍ୟ ଖାଇବା କ'ଣ ଦରକାର? ଆମେ ଯଦି ଏକାଥରକର ଦିନକୁ ସାଧାରଣତଃ ଭାବେ 3 ଥର ଖାଦ୍ୟ ଗ୍ରହଣ କରୁଛନ୍ତି, ତାହେଲେ ଆମ ଶରୀରରେ ଗ୍ଲୁକୋଜ ସୁଗାର ଲେବୁଲ ଅପ୍ ଡାଉନ୍ ହେବ, ଯାହାକି ସମସ୍ତ ଶରୀରର ଇଣ୍ଟରନାଲ ପାର୍ଟକୁ ଆରମ୍ଭ କରିକି ଏକ୍ସଟର୍ନାଲ ପାର୍ଟ ପର୍ଯ୍ୟନ୍ତ କ୍ଷତି ପହଞ୍ଚାଇବ। ତାପରେ ଆମେ ଦେଖିବା ଖାଦ୍ୟ କିଣିଲା ବେଳେ କ'ଣ କିଣିବା। ଖାଦ୍ୟ ଯେତେବେଳେ କିଣୁଛନ୍ତି ଆମେ ଛୋଟ ଛୋଟ ଫଳ କିଣିପାରିବା, ଯାହାକି ଯଦି ବା ପ୍ୟାକେଜ ଫଳ କିଣୁଛନ୍ତି ତାହେଲେ ଆମେ ତାର ସିଲ୍ଟି ଭଲ ଭାବେ ଠିକ୍ସେ ହୋଇଛି କି ନାହିଁ ଦେଖିକରି ଆମେ କିଣିବା, ନଚେତ୍ ଏହା ଖାଦ୍ୟ ଡ୍ୟାମେଜ ହୋଇଯାଇଥାଏ। ଆମେ ତ ପୂର୍ବରୁ ତ ଡାଇବେଟିସ୍ ହୋଇ କିମ୍ବା ମଧୁମେହ ହୋଇ ଆମ ଶରୀର ଇମ୍ୟୁନିଟି ପାୱାର କମିଯାଇଥାଏ। ତାହା ସହିତ ଯଦି ଆମେ ଖରାପ ଖାଦ୍ୟ ଗ୍ରହଣ କରନ୍ତି ଆମ ଶରୀର ପ୍ରତି ବହୁତ କ୍ଷତିକାରକ ହେବ। ତାପରେ ଆମେ କ'ଣ ବ୍ୟବହାର କରିପାରିବା? ଭେଜିଟେବୁଲ କୁକିଂ ଅଏଲ୍ ବ୍ୟବହାର କରିପାରିବା। ତାହା କେତେ ପରିମାଣରେ? ପରିବାରରେ ସମସ୍ତ ସଦସ୍ୟ ପିଛା ଆମେ 500 ଗ୍ରାମରୁ 600 ଗ୍ରାମ ୟୁଜ୍ କରିପାରିବା। ତାମାନେ ଆମ ପରିବାରରେ ଯଦି 4 ଜଣ ମେମ୍ବର ଅଛନ୍ତି ତାହେଲେ ମାସ ସାରା ଆମେ 2ରୁ 2.5 ଲିଟର ପର୍ଯ୍ୟନ୍ତ ତେଲ ବ୍ୟବହାର କରିପାରିବା। ତାଠାରୁ ଅଧିକ ବ୍ୟବହାର କଲେ ଆମ ଶରୀରର କୋଲେଷ୍ଟ୍ରଲ ବଢ଼ି ଏହା ଡାଇବେଟିସ୍ ହେବାର ସମ୍ଭାବନା ରହିଥାଏ। ଆଉ ଯଦି ବା ଡାଇବେଟିସ୍ ରୋଗୀ ପୂର୍ବରୁ ହୋଇଥାନ୍ତି ଆମେ, ଏହା ଶରୀରର କୋଲେଷ୍ଟ୍ରଲ ଲେବୁଲ ବଢ଼ାଇଥାଏ ଏବଂ ହାର୍ଟ ଉପରେ ମଧ୍ୟ ପ୍ରେସର ପକାଇଥାଏ। ତେଣୁକରି ଆମେ କେତେ ତେଲ ବ୍ୟବହାର କରିବା? ମୁଣ୍ଡ ପିଛା 500 ଗ୍ରାମ ଲେଖାଏଁ ଆମେ ତେଲ ବ୍ୟବହାର। ଯଦି ଆମିଷାଶୀ ଖାଦ୍ୟ କିଣୁଛନ୍ତି ତାହେଲେ ବିନା ଚର୍ବି ଥିବା ମାଂସ କିଣିବେ, ଯାହାକି ଶରୀରର ଓଜନ କମ୍ ରଖିବାର ସହାୟତା କରିଥାଏ। ତେଣୁକରି ମାଂସ କିଣିଲା ବେଳେ ସବୁବେଳେ ଦେଖିବେ ବିନା ଚର୍ବି ବାଲା ମାଂସ କିଣୁଥିବେ। ପ୍ରଥମେ ତ ରଖିବାକୁ ଚାହାନ୍ତି ଛେଳି ମାଂସ କିମ୍ବା ମଟନ ଠାରୁ ଦୂରେଇ ରହିବା ପାଇଁ ସବୁବେଳେ ଚେଷ୍ଟା କରିବେ, କାରଣ ଛେଳି ମାଂସରେ କିମ୍ବା ମଟନ ମାଂସରେ କ'ଣ ଥାଏ? କୋଲେଷ୍ଟ୍ରଲ କିମ୍ବା ଫ୍ୟାଟ୍ ଅଂଶ ବହୁତ ଥାଏ, ଯାହାକି ଆପଣ ଶରୀରରେ ଓଜନ ମାତ୍ରାକୁ ବଢ଼େଇ ଦେଇଥାଏ। ମଧୁମେହ ରୋଗୀମାନଙ୍କର ଖାଦ୍ୟରେ 3ଟି ପ୍ରମୁଖ ଉପାଦାନ ରହିବା ଦରକାର। ପ୍ରଥମେ ତ କ'ଣ ରହିବା ଦରକାର? କାର୍ବୋହାଇଡ୍ରେଟ୍ ରହିବା ଦରକାର। କାର୍ବୋହାଇଡ୍ରେଟ୍ରେ କ'ଣ ରହେ? ଯାହାକି କାର୍ବୋହାଇଡ୍ରେଟ୍ ଆମେ ଜାଣିବା କାର୍ବୋହାଇଡ୍ରେଟ୍ କେଉଁଠୁ ମିଳେ?
ପ୍ରଥମେ ଦେଖିବା ଏହା ପନିପରିବା ପାଖରୁ ମିଳିଥାଏ, ଫଳ ପାଖରୁ ମିଳିଥାଏ, ଖାଦ୍ୟଶସ୍ୟ ପାଖରୁ ମିଳିଥାଏ, ଡାଲି ଜାତୀୟ ଖାଦ୍ୟରୁ ମଧ୍ୟ ଏହି କାର୍ବୋହାଇଡ୍ରେଟ୍ ମିଳିଥାଏ। ଏହି କାର୍ବୋହାଇଡ୍ରେଟ୍ ଯେତେ ପରିମାଣରେ ଆମେ ଅଧିକ ନେବା ଆମମାନଙ୍କର କିମ୍ବା ଆପଣମାନଙ୍କର ହଜମ ଶକ୍ତି ବଢ଼ାଇଥାଏ। ତାପରେ କ'ଣ ଆମେ ଦେଖିବା ସେକେଣ୍ଡ ମାତ୍ରାଟି କ'ଣ ରହିବା ଦରକାର? ପ୍ରୋଟିନ୍ ବିଶେଷ କରି କେଉଁଠାରେ ମିଳିଥାଏ? ମାଛ, ସୋୟାବିନ୍, ଚିକେନ୍, ଅଣ୍ଡା ପ୍ରଭୃତି ଖାଦ୍ୟର ବହୁ ପରିମାଣର ପ୍ରୋଟିନ୍ ମିଳିଥାଏ। ତାପରେ ଆମେ ଦେଖିବା ତୃତୀୟଟି କ'ଣ? ଫ୍ୟାଟ୍। ଆମେ ଯେତେ ଚାହିଁବା କମ୍ ଫ୍ୟାଟ୍ ଯୁକ୍ତ ଖାଦ୍ୟ ଗ୍ରହଣ କରିବା। ଅତ୍ୟଧିକ ସୁଗାର ଥିବା ଖାଦ୍ୟ ଯେପରିକି ଗୁଡ଼, ଚିନି, ମହୁ, ମିଠା ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବା। ଯାହାକି ଯଦି ଆମେ ଏହି ଖାଦ୍ୟ ଗୁଡ଼ିକ ଗ୍ରହଣ କରିବା, ଯାହାକି ଆମ ସୁଗାର ଲେବୁଲକୁ ବଢ଼େଇ ଯାହାକି ଡାଇବେଟିସ୍ କଣ୍ଟ୍ରୋଲ ହେବାରେ ବହୁତ ସହଜ ହୋଇନଥାଏ। ତେଣୁ ଯେତେ ଚେଷ୍ଟା କରିବା ଏହି ମିଠା ଜାତୀୟ ଖାଦ୍ୟ ଠାରୁ ଦୂରେଇ ରହିବା ପାଇଁ। ଆହୁରି ମଧ୍ୟ କହି ରଖୁଛି, ଯଦି ଆପଣମାନେ ରୁଟି ଖାଉଛନ୍ତି ସେଥିରେ ଅଟା ସହିତ କିଛି ସୋୟାବିନ୍ ଗୁଣ୍ଡ କରି ଏହାର ମାତ୍ରାକୁ ବଢ଼େଇ ରୁଟି ତିଆରି କରିପାରିବେ। ଏହାଦ୍ୱାରା ଆପଣଙ୍କୁ ପ୍ରୋଟିନ୍ ମିଳିବା ସହ ଏନର୍ଜି ବହୁତ ମିଳିଥାଏ, ବଡିକି ଶରୀରକୁ ଶକ୍ତି ମଧ୍ୟ ଯୋଗାଇଥାଏ। ଯଦି ଆପଣମାନେ ନିୟମିତ ବ୍ୟାୟାମ କରି ଏହି ଖାଦ୍ୟପେୟ ଉପରେ ଧ୍ୟାନ ଦେବେ, ତାହେଲେ ଡାଇବେଟିସ୍ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ, ସବୁବେଳେ ଏହା କଣ୍ଟ୍ରୋଲରେ ରହିଥାଏ। ତେଣୁକରି ବିଶେଷ ଠାରୁ ବରଂ ଅତ୍ୟଧିକ ଖାଦ୍ୟ ଗ୍ରହଣ ନ କରି ଅଳ୍ପ ଅଳ୍ପ ଖାଦ୍ୟ ବହୁବାର ଗ୍ରହଣ କଲେ ଏହା ସୁଗାର ଲେବୁଲକୁ କଣ୍ଟ୍ରୋଲରେ ରଖିଥାଏ। ଯଦି ଏହି ଭିଡ଼ିଓଟି ଡାଇବେଟିସ୍ ଖାଦ୍ୟ ସାରଣୀ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ, ଯାହାଦ୍ୱାରା କି ଉତ୍ତମ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ସବୁବେଳେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ। ସେ ସାହାଯ୍ୟ ଯେକୌଣସି ଉପାୟରେ ହେଉନା କାହିଁକି, ଆପଣ ଯଦି ଚାହିଁବେ ଏ ଭିଡ଼ିଓଟିକୁ ସେୟାର କରି ଅନ୍ୟ ଲୋକମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଯେଉଁ ବିଷୟରେ ଆପଣମାନଙ୍କୁ ଆୟୁର୍ବେଦିକ ଚିକିତ୍ସା ଆବଶ୍ୟକତା ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତାହା ବିଷୟରେ ଆମେ ଭିଡ଼ିଓ ବନେଇବୁ।